କେମିତି ଅଛନ୍ତି ଆପଣମାନେ ସମସ୍ତେ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ମୁଁ ମଧ୍ୟ ବହୁତ ଭଲରେ ଅଛି ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁକା କି ଆପଣମାନେ ସମସ୍ତେ କେମିତି ଆପଣଙ୍କ ବେକରେ ଆପଣଙ୍କ ହାତରେ ଆପଣଙ୍କ ଫିଙ୍ଗରରେ ଏଗୁଡ଼ା ସବୁ ଯେଉଁ ଅଛି ଆକୁ କେମିତି ତାର ଯେଉଁ କଳା ଦାଗ ପଡ଼ିଯାଉଛି ତାକୁ କେମିତି ରିମୁଭ୍ କରିପାରିବେ ତ ଏଇଟା ସମସ୍ତଙ୍କର ପ୍ରାୟ ପଳେଇ ଆସେ ବେଶୀ ଖାସ କରିକି ଯେଉଁମାନେ ବେଶୀ ଖରାରେ କାମ କରନ୍ତି ବୁଲାବୁଲି କରନ୍ତି ଆଉ ସେମାନେ କ'ଣ ଏତେ ଜଲ୍ଦିରେ ଥାଆନ୍ତି ଯେ କି ସେମାନେ ତାଙ୍କ ଦେହ ପ୍ରତି ଧ୍ୟାନ ଦେଇପାରନ୍ତିନି ସବୁଦିନ ଯାହାଫଳରେ ସେମାନଙ୍କ ଦେହରେ କି ହାତରେ ହଉ ବେକରେ ହଉ ତାଙ୍କର ପଳେଇ ଆସେ କଳା ଦାଗ ତ ସେଇ କଳା ଦାଗକୁ କେମିତି ଆପଣ ଘରୋଇ ଉପଚାରରେ ରିମୁଭ୍ କରିପାରିବେ ମୁଁ ଆଜିର ଏଇ ଭିଡ଼ିଓରେ ସେଇ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଯଦି ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଏତେବେଳେ ପର୍ଯ୍ୟନ୍ତ ଲାଇକ୍ ସେୟାର କରିନାହାନ୍ତି ପ୍ଲିଜ୍ ଆଗେ ଯାଇକି ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ବି ନୋଟିଫିକେସନ୍ ପାଇଁକା ଭିଡ଼ିଓଟିକୁ ମୁଁ ବେଶୀ ଲମ୍ବା କରିବିନି ବହୁତ କମ୍ ସମୟରେ ଆପଣଙ୍କ ପାଇଁକା ମୁଁ ଆଜି ଏଇ ରେମେଡ଼ି ନେଇକି ଆସିଛି ଆଉ ବେଶୀ ଲେଟ୍ କରିବାନି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତ ସାଙ୍ଗମାନେ ଆପଣମାନେ ଜାଣିଥିବେ ହଲଦି ହଲଦି ପାଉଡର୍କୁ ବ୍ୟବହାର କରିକି ଆପଣମାନେ ଆପଣଙ୍କ ଫେସ୍ର ଗ୍ଲୋ ବି ବଢ଼େଇ ପାରିବେ ଆପଣଙ୍କର ଫେସ୍ର ବି ବହୁତ ଉପକାରୀ ଥାଏ ଆମ ଦେହ ପାଇଁ ବହୁତ ବେନିଫିଟ୍ ଥାଏ ଆପଣ ଜାଣିନାହାନ୍ତି ହଳଦୀକୁ ଆଉ ହଳଦୀରେ ଆଉ କିଛି ଜିନିଷ ମିଶେଇକି ଯଦି ଆପଣ ୟୁଜ୍ କରିବେ ତାହେଲେ ଆପଣ ବି ଆପଣଙ୍କ ବେକର କଳା ଦାଗ ହଉ ବେକ ଆଗରେ ବେକ ପଛରେ ନହେଲେ ହାତର ଯେଉଁ କଳା ଦାଗ ହଉ ତ ତାକୁ ବହୁତ ମାତ୍ରାରେ ଭଲ କରିପାରିବେ ଯଦି ଆପଣ ଏଇ ରେମେଡ଼ିଟିକୁ ଭଲ ଭାବରେ ୟୁଜ୍ କରିବେ ତାହେଲେ ବହୁତ ଜଲ୍ଦି ଆପଣଙ୍କର କଳା ଦାଗ ଦୂର ହେଇଯିବ ତ ସେଥିପାଇଁ ଆପଣଙ୍କୁ ଯେଉଁଟା ଦରକାର ତ ଗୋଟେ ବାଉଲ୍ ନେବେ ଆପଣ ଦେଖିପାରୁଥିବେ ମୁଁ ସେଥିପାଇଁ ଗୋଟେ ବାଉଲ୍ ନେଇଯାଇଛି ସେଥିରେ ଆପଣ ଦେଖିପାରୁଥିବେ ମୁଁ ହଲଦି ପାଉଡର୍ ନେଇଛି ଯେଉଁଟାକି ମୁଁ ଘରେ ବନେଇକି ରଖିଛି ଆପଣ ଚାହିଁଲେ ମାର୍କେଟରୁ ବି ହଲଦି ଆଣିପାରିବେ କିନ୍ତୁ ମାର୍କେଟରେ ପ୍ରାୟ କେମିକାଲ ହଲଦି ମିଳୁଛି ତ ସେଥିପାଇଁ ଆପଣ ଯଦି ଘରେ ନିଜେ ହଲଦି ଯେଉଁଟା ଆମର ନେଚୁରାଲ ହଲଦି ବନେଇକି ରଖିବେ ତାହେଲେ ଆପଣଙ୍କୁ ବହୁତ ବେନିଫିଟ୍ ରହିବ ତ ଆପଣ ଦେଖିପାରୁଥିବେ ମୁଁ ମୋର ହଲଦିଟା ବନେଇକି ରଖିଛି କାହିଁକିନା ମୁଁ ବହୁତ ୟୁଜ୍ କରେ ମୋର ଫେସ୍ରେ ବି ୟୁଜ୍ କରେ ମୋ ଦେହ ପାଇଁ ବି ବହୁତ ମାନେ ପିଇବା ପାଇଁ ବି ୟୁଜ୍ କରେ ତ ସେଥିପାଇଁ ମୁଁ ହଲଦିଟାକୁ ବନେଇକି ରଖିଛି ତ ଏବେ ମୁଁ ଏଥିରୁ ଅଳ୍ପ ମାତ୍ରାରେ ହଲଦି ନେବି ତ ଆପଣ ଦେଖିପାରୁଥିବେ ଅଳ୍ପ ମାତ୍ରାରେ ଆପଣଙ୍କୁ ହଲଦି ଦରକାର ଆପଣ ଦେଖିପାରୁଥିବେ ତ ଅଳ୍ପ ମାତ୍ରାରେ ହିଁ ଆପଣ ହଲଦି ନିଅନ୍ତୁ ତା ସାଙ୍ଗରେ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି କୋକୋନଟ୍ ଅଏଲ୍ ସାଙ୍ଗମାନେ ଏଇଟା ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ ଆପଣମାନେ ଜାଣିନାହାନ୍ତି କୋକୋନଟ୍ ଅଏଲ୍ ଆମ ଦେହ ପାଇଁ କେତେ ଭଲ ଆପଣଙ୍କର ଯଦି ସନ୍ଟେନ୍ ବି ଆସୁଛି ତାକୁ ରିମୁଭ୍ କରିବା ପାଇଁ ବହୁତ ବେନିଫିଟ୍ ଥାଏ ବହୁତ ସାହାଯ୍ୟ କରେ କୋକୋନଟ୍ ଅଏଲ୍ ଆପଣଙ୍କର ହେୟାର ପାଇଁ ବି ବହୁତ ଭଲ ହେୟାର ଗ୍ରୋଥ୍ ପାଇଁକା ଆପଣଙ୍କ ଫେସ୍ ପାଇଁ ବହୁତ ଭଲ ଆପଣଙ୍କ ବେକରେ ଯେଉଁ କଳା ଦାଗ ହେଉଛି ତାକୁ ଭଲ କରିବାକୁ ବହୁତ ସାହାଯ୍ୟ କରେ ଏଇଟା ତ ଏଥିରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଅଳ୍ପ କିଛି ମାତ୍ରାରେ ଆପଣଙ୍କୁ କୋକୋନଟ୍ ଅଏଲ୍ ନେବାର ଅଛି ତ ଆପଣ ଦେଖିପାରୁଥିବେ ଆପଣ ଆପଣଙ୍କ ହିସାବରେ ଅଏଲ୍ ନେଇଯିବେ ମୁଁ ମୋ ହିସାବରେ ଅଳ୍ପ କିଛି ମାତ୍ରାରେ ଅଏଲ୍ ନେଇଯାଇଛି ନେଉଛି ଏଲୋଭେରା ଜେଲ୍ ଆପଣ ଏଇଟା ମୁଁ ମାର୍କେଟରୁ କିଣିକି ଆଣିଛି ଏଇଟା ଆମ ଫେସ୍ ପାଇଁ ବି ବହୁତ ଭଲ ଯେଉଁଟାକି ମୁଁ ମୋ ଫେସ୍ରେ ଆପ୍ଲାଏ କରେ ଆଉ ଏଇଟା ଆକ୍ଚୁଆଲି ମଶ୍ଚରାଇଜିଂ ମାନେ ଟାଇପ୍ରେ କାମ କରେ ଏଇଟା ମଶ୍ଚରାଇଜିଂ ଆପଣ ଦେଖିପାରୁଥିବେ ଆଉ ଏଇଟା ଯେଉଁ ଏଲୋଭେରା ଜେଲ୍ଟା ମୋ ଦେହ ପାଇଁ ବହୁତ ଭଲ ମୋ ଫେସ୍ ପାଇଁ ବହୁତ ଭଲ ତ ଏଇଟା ମୁଁ ଯେଉଁ ନେଇଛି ଆପଣ ଯଦି ଚାହିଁବେ ଆପଣଙ୍କ ଘରେ ଯଦି ଏଲୋଭେରା ଗଛ ଅଛି ତା ଦେହରୁ ବି ପତ୍ର କାଢି ତା ଦେହରୁ ରସ କାଢି ଆପଣ ୟୁଜ୍ କରିପାରିବେ ତ କିନ୍ତୁ ମୁଁ ଆକୁ ମୋର ଏଇଟା ଯେହେତୁ ମୁଁ ରେଗୁଲାର ୟୁଜ୍ କରୁଛି ତ ଏଲୋଭେରା ଜେଲ୍ ତ ମୋତେ ବହୁତ ବେନିଫିଟ୍ ମିଳେ ତ ଆପଣଙ୍କୁ ମୁଁ ଆପଣ ଦେଖିପାରୁଥିବି ୟାଧିରୁ ଅଳ୍ପ କିଛି ମାତ୍ରାରେ ଏଲୋଭେରା ଜେଲ୍ ନେବି ସାଙ୍ଗ ଆପଣ ଦେଖିପାରୁଥିବେ ମୁଁ ଅଳ୍ପ ମାତ୍ରାରେ ଏଥିରେ ଜେଲ୍ ନେଉଛି ତ ଏସବୁ ଆପଣ ଦେଖିପାରୁଥିବେ ପୁଣି ଯେଉଁକୁ ଏଇ ଯେଉଁ ତିନିଟା ଜିନିଷ ଆମେ କଲେ ଆକୁ ଭଲ ଭାବରେ ଆପଣ ମିକ୍ସ କରିନେବେ ଆପଣ ଦେଖିପାରୁଥିବେ ମୋର ଏଇଟା ଭଲ ଭାବରେ ଏଇଟା ମିକ୍ସ ହେଇଗଲାଣି ତ ଆପଣ ଦେଖିପାରୁଥିବେ ଏଇଟା ଏକଦମ ଗୋଟେ ଜେଲି ଟାଇପ୍ର ହେଇଯିବ ଭଲ ଭାବରେ ଯେଉଁଟାକି ଆମର ବେକରେ ଲଗେଇବାକୁ ଏକଦମ ରେଡ଼ି ହେଇଯାଇଛି ବେକରେ ହଉ ଦେହରେ ଆପଣ କୌଣସି ଜାଗାରେ ବି ଲଗେଇ ପାରିବେ ତ ସାଙ୍ଗମାନେ ଆପଣ ଆକୁ ଆପଣଙ୍କ ବେକରେ ଲଗେଇବେ ତ ସେଥିପାଇଁକା ମୁଁ ଯେଉଁଟା ରେଡ଼ି ହେଇ ତ ମୁଁ ଆକୁ ଆପଣ ଯଦି ଚାହିଁବେ ଯଦି ଆପଣ ଚାହିଁବେ ଆପଣଙ୍କ ପାଖରେ ଯଦି ବ୍ରଶ ଅଛି ଆପଣ ୟୁଜ୍ କରିପାରିବେ କିନ୍ତୁ ମୋ ପାଖରେ ଯେହେତୁ ବ୍ରଶ ଅଛି କିନ୍ତୁ ମୁଁ ତାକୁ କ୍ଲିନ୍ କରିଛି ଆଜି ତ ମୁଁ ମୋତେ ଭଲ ଲାଗେ ମୋ ହାତରେ ୟୁଜ୍ କରିବା ପାଇଁ ତ ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ନେଇକି ମୋ ହାତରେ ୟୁଜ୍ କରିଛି ଆପଣ ଦେଖନ୍ତୁ ଆପଣଙ୍କୁ ଏମିତି ଆପଣଙ୍କ ବେକରେ ଆପ୍ଲାଏ କରିବାର ଅଛି ମୁଁ ମୋ ବେକରେ ଆପ୍ଲାଏ କରିକି ଦେଖାଉଛି ଆପଣଙ୍କୁ ଆପଣ ଦେଖିପାରୁଥିବେ ମୁଁ ମୋ ବେକରେ ଆକୁ ଆପ୍ଲାଏ କରିଛି ଆକୁ ଭଲ ଭାବରେ ଆପଣ ଆପ୍ଲାଏ କରିବେ ଆପଣଙ୍କ ବେକରେ ଠିକ୍ ଅଛି ଆପଣଙ୍କୁ ଭଲ ଭାବରେ ଆପ୍ଲାଏ କରିକି ଆପଣଙ୍କ ଫିଙ୍ଗରକୁ ଆକୁ ଭଲ ଭାବରେ ମସାଜ କରିବାର ଅଛି
କିନ୍ତୁ ସାଙ୍ଗମାନେ ଆକୁ ଆପ୍ଲାଏ କଲା ପୂର୍ବରୁ ଆପଣ ଆପଣଙ୍କ ବେକ ନଉ କି ହାତ ହଉ କୌଣସି ଜାଗାରେ ଯଦି ଆପ୍ଲାଏ କରୁଛନ୍ତି ତ ତାକୁ ଆପଣ ଆଗେ ଭଲ ଭାବରେ କ୍ଲିନ୍ କରି ନିଅନ୍ତୁ। ତ ମୁଁ ଆକୁ ଭଲ ଭାବରେ କ୍ଲିନ୍ କରି ନେଇଛି, ତାପରେ ଆକୁ ମୋର ଉପରେ ଆପ୍ଲାଏ କରିଛି। ତାପରେ ଆକୁ ଭଲ ଭାବରେ ଆପ୍ଲାଏ କଲା ପରେ ଭଲ ଭାବରେ ଆପଣଙ୍କ ଫିଙ୍ଗରରେ ମସାଜ କରନ୍ତୁ। ମସାଜ କଲେ ୟାର ଯେଉଁ କଳା ଦାଗ ରିମୁଭ ବହୁତ ଜଲ୍ଦି ହେବ। ତାକୁ ଭଲ ଭାବରେ ମସାଜ କରନ୍ତୁ, ଠିକ୍ ଅଛି। ତ ସାଙ୍ଗମାନେ ମୋର ଏଇଟା ମସାଜ ହେଇଗଲାଣି, କିଛି ସମୟ ଆପଣ ଆକୁ ମସାଜ କରନ୍ତୁ। ମସାଜ କଲା ପରେ ଆପଣ ଆକୁ ଛାଡ଼ି ଦିଅନ୍ତୁ, 10 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଆକୁ କ୍ଲିନ୍ କରିଦେବା। ତ ସାଙ୍ଗମାନେ 10 ମିନିଟ୍ ପରେ ଦେଖା। ସାଙ୍ଗମାନେ ମୁଁ ଏବେ ମୋର ବେକକୁ ଭଲ ଭାବରେ କ୍ଲିନ୍ କରିଦେଇଛି, ଆପଣ ଦେଖିପାରୁଥିବେ କେତେ କ୍ଲିନ୍ ଦେଖାଯାଉଛି ମୋର ଯେଉଁ ବେକ। ତ ଆପଣମାନେ ବି ଆକୁ ଭଲ ଭାବରେ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ବେକରେ କଳା ଦାଗ ବହୁତ ହେଇଯାଇଛି, ଆଗରେ ହଉ କି ପଛରେ ହଉ, ନହେଲେ ଯଦି ଆପଣଙ୍କର ହାତରେ ବି ପଡ଼ିଯାଇଛି ଏଇ ଜାଗାରେ କୋଉଣୀରେ, ନହେଲେ ଗୋଡ଼ ଆଣ୍ଠୁରେ ବି ଆପଣ ଆକୁ ଆପ୍ଲାଏ କରିପାରିବେ, ନହେଲେ ଫିଙ୍ଗରରେ ବି ଆପଣ ଆପ୍ଲାଏ କରିପାରିବେ ସାଙ୍ଗମାନେ। ତ ଆପଣଙ୍କର ବି ଯଦି ବହୁତ ମାତ୍ରାରେ କଳା ଦାଗ, ଆପଣ ତାକୁ ୟୁଜ୍ କରନ୍ତୁ, ସପ୍ତାହର 2 ଥର ଲେଖା ୟୁଜ୍ କରନ୍ତୁ ସାଙ୍ଗମାନେ। ସତରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଯଦି ଆପଣ ଏଇ ରେମେଡ଼ିଟିକୁ ଟ୍ରାଏ କରିବେ। ତ ଆପଣଙ୍କୁ କ'ଣ ମିଳୁଛି ଆପଣ ନିଜେ ଦେଖିପାରିବେ, ଆଉ ଆପଣ ମୋତେ ନିଶ୍ଚିତ କିନ୍ତୁ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ ଯେଉଁ ରେମେଡ଼ିଟି ମୁଁ ଆପଣଙ୍କ ସହିତ ସେୟାର କଲି, ଆପଣମାନେ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ସାଙ୍ଗମାନେ ବାଏ ବାଏ, ଥ୍ୟାଙ୍କ୍ ୟୁ।